ଖଳାରେ ଲାଗିଲା ନିଆଁ, ଜଳିଗଲା 50 ଏକର ଧାନ। ଅମଳ ପୂର୍ବରୁ ଖଳାରେ ଜଳିଗଲା 10 ଲକ୍ଷ ଟଙ୍କାର ଧାନ। ଏଭଳି ଏକ ଅଭାବନୀୟ ଘଟଣା ଘଟିଯାଇଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ମେଣ୍ଢପୁର ପଞ୍ଚାୟତ ପଦନପୁର ମିଲଦନଗର ଗ୍ରାମରେ। ଗ୍ରାମରେ ପ୍ରାୟ 12 ଜଣ ଚାଷୀ ଧାନ ଅମଳ କରି 30ରୁ ଊର୍ଦ୍ଧ୍ୱ ଧାନ ଗଦା କରି ଖଳାରେ ରଖିଥିବା ବେଳେ ଆଜି ଦିନ ପ୍ରାୟ 2ଟା ସମୟରେ ହଠାତ୍ ଖଳାରେ ନିଆଁ ଲାଗିଯାଇଥିଲା। ଗୋଟିଏ ପରେ ଗୋଟିଏ ଧାନ ଗଦାରେ ନିଆଁ ଲାଗିଯାଇଥିଲା। ପ୍ରାୟ 30ରୁ ଊର୍ଦ୍ଧ୍ୱ ଧାନ ଗଦା ଏହି ନିଆଁରେ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିଶମ ବାହିନୀ ପହଞ୍ଚି ପ୍ରାୟ 3 ଘଣ୍ଟା ପରେ ନିଆଁକୁ ଆୟତ୍ତ କରିଥିଲା। ଖବର ପାଇ ଘଟଣାସ୍ଥଳରେ ଆଳି ତହସିଲଦାର ପହଞ୍ଚିଥିଲେ। क्षतिग्रस्त चाषी माने फसल अमल करी घर को नेबा पूर्वरु निआरे जली जाइथिबा फसल को देखि चेता हराई बसिबा सह कांदी कांदी भूईरे गड़ी पड़ुछि। क्षतिग्रस्त चाषी को तुरंत सरकारी सहायता जोगाई देबाकू ग्रामवासी दाबी करिसंती। केन्द्रापड़ारू नुरेई खान को रिपोर्ट, सनस्टार डिजिटल।